ଆନନ୍ଦପୁର ଅଞ୍ଚଳରେ ଅରାଜକତା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ମଦ୍ୟପ ଲୋକଙ୍କ ଦ୍ୱାରାତ୍ମ। ଗତକାଲି ବିଳମ୍ବିତ ରାତ୍ରିରେ କିଛି ଅସାମାଜିକ ଲୋକ ଘସିପୁରା ମେଡିକାଲରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡକୁ ଅସଭ୍ୟ ଭାଷାରେ ଗାଳିଗୁଳା ସହିତ ମାଡ଼ ମାରିବା ଘଟଣା ଆଜି ଚର୍ଚ୍ଚାର ବିଷୟ। ଘଟଣାର ଉପଯୁକ୍ତ ତଦନ୍ତ ଦାବି କଲେ ସମାଜସେବୀ ଆଶିଷ ବେହେରା ଏବଂ ସ୍ଥାନୀୟ ଜନସାଧାରଣ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟାଇମ୍ ନ୍ୟୁଜ୍। ଗତକାଲି ରାତି ଯେଉଁ ଅଘଟଣ ଘଟିଥିଲା ଘସିପୁରା ମେଡିକାଲରେ, ଆପଣ ଜଣେ ସିକ୍ୟୁରିଟି ଅଛନ୍ତି, ତ କ'ଣ କହିବେ ଏ ବିଷୟରେ, କ'ଣ ଅସୁବିଧା ହେଲା ଆପଣଙ୍କୁ? ସାର୍, ଅସୁବିଧା କ'ଣ, ମୁଁ ରାତି 10:00 ଡ୍ୟୁଟି ଆସିଲି। ଏଠି ଆସିଲା ପରେ ଜଣେ ପେସେଣ୍ଟ ଆସିଲେ, 3-4 ଜଣ, ସିଏ ହେଉଛି ଡକ୍ଟରକୁ ଗଲେ ଦେଖା କରିବା ପାଇଁ। ସେ ଜଣେ ହେଉଛି ଡକ୍ଟର ଖାଉଥିଲେ ସେଠି, ଆମେ ତାଙ୍କୁ ଅପୋଜ୍ କଲୁ, ସାର୍ ଖାଉଛନ୍ତି, ସିଏ ମାନିଲେନି, କିନ୍ତୁ ଭିତରକୁ ଗଲେ ଯାଇକି ସାର୍ ହେଉଛି ଖାଉଛନ୍ତି, ତାଙ୍କ ପିଠିକି ଚାପୁଡ଼ ମାରିଲେ, ସାର୍ ଭାଷା ଖରାପ କରିବେ। ମୁଁ ଏଠୁ ଯେତେବେଳେ ଅପୋଜ୍ କଲି, ମୋତେ କହିଲେ ତୁମେ କିଏ, ମୁଁ କହିଲେ ସାର୍ ମୁଁ ସିକ୍ୟୁରିଟି। ସେ ପେସେଣ୍ଟ କେଉଁଠୁ ଆସିଥିଲେ? ସାର୍ ପେସେଣ୍ଟ ଘସିପୁରା ପିଲା ସାର୍, ସେ ଏଠୁ ହେଉଛି ମୋତେ ମାନେ ମାନିଆ ଫାନିଆ କହିକି ଭାଷା ଖରାପ କରିକି ଜୋତାର ମାରିଲେ, 4-5 ଜଣ ସେ ଏକା ଦେଇକି ସେଠି ଜୋରଦାର। ଏଇ ଘଟଣା ଘଟିଥିଲା ବେଳେ ଆପଣଙ୍କ ସାମ୍ନାରେ ଆପଣଙ୍କର ଯେ ସହଯୋଗୀ ବନ୍ଧୁ କିଏ ଥିଲେ କି? ସାର୍ ସହଯୋଗୀ ବନ୍ଧୁ ଥିଲା ଆମର ଡ୍ରେସିଂ ବାଲା ହେଉଛି ଅଜିତ ଜଣେ ଥିଲା, ଆଉ ସ୍ୱାସ୍ଥ୍ୟ ମିତ୍ର ବାଲା ବିଷ୍ଣୁ ଜଣେ ଥିଲା, ବିଷ୍ଣୁ ପ୍ରସାଦ ସାହୁ। ତ ପର ମୁହୂର୍ତ୍ତରେ କ'ଣ କହିବା ପାଇଁ ଚାହୁଁଛନ୍ତି? କେହି ମୋତେ ଛଡ଼େଇଲେ ନାହିଁ କି କେହି ମୋତେ ଅପୋଜ୍ କଲେ ନାହିଁ, ସେ 4 ଜଣ ମନ ହୋଇଥାଏ ସାର୍ ମୋତେ ମାରିଲେ, ଗାଳି ଗୁଲଜ ବହୁତ କରୁଛନ୍ତି, ଆଉ ତେଣୁକରି ସାର୍ ମୁଁ ପଳେଇଲି ଘରକୁ, ଆଉ ପୋଲିସ ଆସିଥିଲା, ଜଣକୁ ନେଲା ସାର୍, ଆଉ 2 ଜଣ ଆଉ 3-4 ଜଣ ଫେରାର ଅଛନ୍ତି। ସନ୍ଦେହ କରୁଛନ୍ତି ଆପଣ? ସନ୍ଦେହ କରୁଛନ୍ତି କ'ଣ ସାର୍, ସେଇ 4 ଜଣ ମାରୁଛନ୍ତି, ସେଇ 4 ଜଣ ଅଛନ୍ତି ଫେରାର, ସେମାନେ 3 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଜାଣିଛନ୍ତି ଆପଣ? ନା ସାର୍ ଜାଣିନି, ଚିହ୍ନିଛି ତାଙ୍କୁ ସାର୍। ସେମାନେ ଘସିପୁରାର ଲୋକ? ଘସିପୁରା ପିଲା ସାର୍। ଧନ୍ୟବାଦ। ଆପଣଙ୍କ ନାଁ? ମୋ ନାଁ ସତ୍ୟପ୍ରକାଶ ଜେନା ସାର୍।